କଣ ବାଟରେ ଅଛି? ବାଟରେ ବାଟ ମଙ୍ଗଳାକୁ ଦର୍ଶନ କରିବା, ମଙ୍ଗଳାକୁ ଦେଖିବା, ତାପରେ ଠାକୁର ଦର୍ଶନ କରିବା। ମହାଲ ତାପରେ ଚଢେଇ ଦବା। ବାସ୍ ବାସ୍। ଏଇ ଚିକେନ ଖାଇକି ଆସିଯାଅ। ଆଜି ତ ମାଛ ଚିକେନ ନଦୀ ମାଛ। ବାସ୍। ତାହେଲେ ବାଟ ମଙ୍ଗଳ ଆସିବ। ବାଟ ହରେ ବାଟ
ଆଉ କିଏ ଆସେ ଜାଣିଛ ସିନ୍ଦୁଧର ଠାରେ ଆସିଗଲେ ମା ମାତାରେ ମା ସିନ୍ଦୁର ମୁଇ ମା ମନ୍ଦାର ମାଇନି ନା କେନ୍ଦୁଝର ଠାରେ ତାରିଣୀ ବସିଛୁ ଭକ୍ତର ଖସୁରିବା ପାଇଁ କେନ୍ଦୁଝର ଠାରେ ତାରିଣୀ ବସିଛି ଭକ୍ତର ଖସୁରିବା ପାଇଁ କାନାରେ କପିରାସ କାନାରେ କପିରାସ ଆଣିଲେ ତୁରେ ପାଞ୍ଚଟି ଆଜି ପଞ୍ଚଦେବତା କିଏ ପୂଜା କରିବା ନା ପଞ୍ଚଲିଙ୍ଗକୁ ମୁଁ ପୂଜା କରୁଅଛି ତୁମ ନାମ ହରିଗ ପଞ୍ଚଲିଙ୍ଗକୁ ମୁଁ ପୂଜା କରୁଅଛି ତୁମ ନାମ ହରିଗ ନାମ ହେତୁ ପ୍ରେଶ୍ଵର ତୁମ ନାମ ହେତୁ ପ୍ରେଶ୍ଵର କରୁଛି ତୁମ ଆଉ 2 ମିନିଟ ଅଧିକା ହେଇଗଲେ ହେଇଯାଉ କିନ୍ତୁ ପଦଟିଏ ଖାଲି ମାଙ୍କ ବାପାଙ୍କୁ ଡାକିଦେବା ତାହେଲେ ପଦଟି ଆସିବ ଟିକେ ଲକ୍ଷ୍ୟ କର ନା ପଣ୍ଡିତ ମାନଙ୍କୁ କରୁଅଛି ମୁହିଁ ହରି ବୋଲ ଦେବା ପାଇଁ ପଣ୍ଡିତ ମାନଙ୍କୁ କହୁଅଛି ମୁହିଁ ହରି ବୋଲ ଦେବା ପାଇଁ ମାଲ ଦେବ ହୁଡ଼ା ହୁଏ ମାଲ ଦେବ ହୁଡ଼ା ହୁଏ ଏଇ କାମ କରି କରୁଛୁ ମାଲ ଦେବ ମାଙ୍କୁ ବାପାଙ୍କୁ ଡାକିଲେ ପଦଟିଏ ହରିଗାନ ହୁଳହୁଳି ଦେଇଦେଲେ ଟିକେ ବିଷବସ୍ତୁ ଆରମ୍ଭ କରିବା ମା ବାପା ମାନେ ଶୁଣିଲେ ଖାଇ ତେଣୁକରି କଣ ଘରକୁ ନେଇଯିବା କି କିନ୍ତୁ ଆଉ ପଦଟି ଆସିବ ନା ହରିବଲ ହୁଳହୁଳି ଏ କରତାଳି ଥିବ ସଫା ସ୍ଥାନ ଗୋଟି ମାଲ ଛୁଇଁବା